ଆଜ୍ଞା ପରିଚୟ ମୋ ନାଁ ହେଉଛି ବୃନ୍ଦାବନ ମାଳିକ। କ'ଣ କହିବେ ଆଜି ଅକ୍ଷୟ ତୃତୀୟା ଅବସରରେ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଚାଲିଛି ଆପଣ ଜଣେ ଚାଷୀ ଅଞ୍ଚଳର ଗୋଟେ ବଡ଼ ଚାଷୀ କ'ଣ କହିବେ ଆଜିର ଏଇ ଦିନରେ? ଆଜିର ଏଇ ପବିତ୍ର ଅକ୍ଷୟ ତୃତୀୟାର ସମସ୍ତଙ୍କୁ ଅଭିନନ୍ଦନ। ଆଜି ହେଉଛି ଚାଷୀ କୂଳର ବହୁତ ଉତ୍ସାହିତ ଦିନ, ଯେହେତୁ ବର୍ଷକର ଶୁଭ ଆରମ୍ଭ କରାହେଉଛି ଏହି ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟାରେ ଅପୁଚ୍ଛା ଯୋଗ ଥାଏ, ଯେତେବେଳେ ବି ଚାହିଁଲେ ଆମେ ସକାଳଠୁ ରାତି ଯାକ ମିଶାରୁ ଅକ୍ଷୟ ତୃତୀୟାରେ ସବୁ କାମ କରିପାରିବା। ଘରକୁ କିଛି ସୁନା ଗହଣା ହେଉ କି ରୂପା ହେଉ କି ପିତ୍ତଳ ହେଉ ସେସବୁ ବି ଅଣାଯାଏ। ଆଉ ଚାଷୀ କୂଳର ବହୁତ ଉପକାର ହୋଇଥାଏ ଏହି ଅକ୍ଷୟ ତୃତୀୟା ଅବସରରେ। ଆଶା କରୁଛନ୍ତି କି ଆଗାମୀ ଫସଲଟା ଚାଷୀ ପାଇଁ ଭଲ ହେବ ବର୍ଷାଠୁ ଆରମ୍ଭ କରି ପାଣିପାଗ? ଏଇ ବର୍ଷ ଭଲ ରହିବ, ଚାଷବାସ ପାଣିପାଗ ଭଲ ରହିବ, ବହୁତ ସୁନ୍ଦର ଫସଲ ହେବ।